ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଲାଇକ୍ କରୁନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆଜିର ରାଶିଫଳ, ପ୍ରତ୍ୟେକ ମାସର ରାଶିଫଳ ସର୍ବପ୍ରଥମେ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି, ତେଣୁ ଆପଣଙ୍କର ସହଯୋଗ ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଜୀବନର ରାସ୍ତା ଭାରି ଅଙ୍କା ବଙ୍କା। ସେଇ ଅଙ୍କା ବଙ୍କା ରାସ୍ତାରେ ଆମକୁ ଚାଲିବାକୁ ହେବ ଆଉ ଜୀବନର ବାଟ ଶେଷ କରିବାକୁ ହେବ। କିନ୍ତୁ ସେଇ ବାଟ କାହାର ଯେ ଅଧାରୁ ସରିଯିବ, ସେ କଥା କେହି କହିପାରିବେ ନାହିଁ। କାରଣ ଜୀବନର ନିରାଟ ସତ୍ୟ ହେଉଛି ମୃତ୍ୟୁ। ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ହେଲେ ଦର୍ଶକ ବନ୍ଧୁ, ଏହି ଜନ୍ମ ମୃତ୍ୟୁ ମଧ୍ୟରେ ଆମର ଚଲାପଥ ଆଉ ଏଇ ଚଲାପଥରେ ଯେ ଆମ ଭାଗ୍ୟରେ କ'ଣ ଅଛି, ସେ କଥା କିଏ କହିବ? କିନ୍ତୁ ଆମ ଚଲାପଥରେ କିଛି କିଛି ରହସ୍ୟ ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା ଜାଣିବା ସମ୍ଭବ ହୋଇଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ସେହି ଗ୍ରହ ନକ୍ଷତ୍ରଙ୍କ ଗଣନା ଦ୍ୱାରା 12ଟି ରାଶିର ସେପ୍ଟେମ୍ବର ମାସର ଭାଗ୍ୟଫଳ ଜାଣିବା। ଆଜି ଆମେ ଜାଣିବା ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ବୁ, ବେ, ଚୋ, ଲ, ଲି, ଲୁ, ଲେ, ଲୋ ଏବଂ ଅ ହୁଏ, ତାହେଲେ ଆପଣମାନଙ୍କର ମେଷ ରାଶି। ଏହି ମେଷ ରାଶିର ସେପ୍ଟେମ୍ବର ମାସ 30 ଦିନର ଭାଗ୍ୟଫଳ ଚାଲନ୍ତୁ ଜାଣିବା। ମେଷ, ଋଣ ଭାବର ସମ୍ଭାବନା ରହିଛି। ସେୟାର ମାର୍କେଟରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ଝଗଡ଼ାଝାଟିରେ ସମ୍ମୁଖୀନ ହୋଇପାରନ୍ତି, ପରେ ଶୁଭ ଫଳ ମିଳିବ। ବିତ୍ତ ଲାଭର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଅଧିକ ସଫଳତା ମିଳିବ। ଶତ୍ରୁ ଜୟୀ ହେବେ। ସମାଜରେ ପ୍ରତିଷ୍ଠା ଓ ସମ୍ମାନ ପ୍ରାପ୍ତି ହେବ। ଏ ମାସଟି ଅର୍ଥହାନି ହୋଇପାରେ। ସେୟାର ମାର୍କେଟ ଏବଂ ଲଟେରୀ ଇତ୍ୟାଦିରୁ ଦୂରରେ ରୁହନ୍ତୁ। ନିଜ ଜୀବନରେ ଅଶାନ୍ତି ଦେଖାଦେବ। ଧନ ଲାଭର ସମ୍ଭାବନା ରହିଛି। କୃଷି କ୍ଷେତ୍ରରେ ଉନ୍ନତି ଘଟିବ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ବସ୍ତ୍ର ଏବଂ ପ୍ରସାଧନ ଲାଭର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଓ ଅର୍ଥ ଲାଭର ଯୋଗ ରହିଛି। ଦର୍ଶକ ବନ୍ଧୁ, ଇଏ ରହିଲା ସେପ୍ଟେମ୍ବର ମାସ 30 ଦିନର ମେଷ ରାଶିର ଭାଗ୍ୟଫଳ ବିଷୟରେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଏହିପରି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।